जय जगन्नाथ। भगवान श्री कृष्ण सर्वनियंता महाप्रभु जगन्नाथ होती। भगवान श्री कृष्ण और राधाराणी मिलित विग्रह भगवान जगन्नाथ आपण मानक समस्त को आशीर्वाद करतु यही कामना एवं विशेषकर जनपद ठार आरंभ कर सहर अनुकोण पर्यंत प्रत्येक प्रिय हूँ पाला। पा कहिले पांच, ला कहिले लाभ, अर्थात जे पाला देखे ताको पांचोटी लाभ मिले। सत्य, शांति, दया, क्षमा, ये चारि। ता सहित आउ गोटे हूँ भक्ति ज्ञान, ताहा प्राप्ति हुए पाला माध्यम। सिद्धार्थ भक्तिर लड़ई पालार मंच को दुई जन विशिष्ट पाला गायक आमंत्रित होती। वर्तमान मंच को से मानक आमंत्रण करुच्ची, से माने मंच को आगमन करतु। सिद्धार्थ भक्तिर लड़ई पालार महामंच मंचासीन हो सारी आमर सुनाम धन्य दुई जन पाला गायक जी मो बाम पटरे अच्छा से हूँ अरुण विग्रह जो मैंने साथी अच्छा मृदंगरे श्रीपाड़े मो समस्त को स्वागत करुच्ची। जय जगन्नाथ। मोर डाहाण पटे अच्छा भवानी शंकर दास एवं साथी माने से श्रीपाड़िया पाड़िया एवं विशेषकर मृदंगरे मृदंग बायक इत्यादि समस्त को स्वागत करुच्चे मंच को। गोटे नुआ विषय वस्तुर पाला आपण मैने देखिए निकुंभासुर बध। निकुंभासुर बधरे आपण मैने निश्चित भाव किभली अर्जुन हरण होती अर्जुन किपरि मुक्ति पाई भगवान श्रीकृष्ण जो भूमिका से भूमिका संपर्क देखिए पाला माध्यम। अरुण विग्रह महोदय को अनुरोध करी आपण प्रथम पाला उपस्थापन करतु एवं निश्चित भाव भवानी बाबू को साथी मान को अनुरोध करी आम जीवा दर्शक मंच को। हरिओ बोला श्रीमन श्री विश्वव्यापक सचिदानंद परम पुरुष चीर चिन्मय सत्य नारायण देवंकर प्रीति अर्थे आनंदे कबार हरि हरि बोला। जगत जननी माँ भगवती सरस्वती चरणारविंद प्रीति अर्थे आनंदे कबार हरि हरि बोल। महाप्रभु जगतरनाथ जगन्नाथ सिद्धार्थ भक्ति चियानील समस्त कर्मकर्ता महोदय मानंकर ये ओडिशार ये भारत वर्षर समग्र विश्ववासींकर मंगल विधान करिबा संगे संगे समीक्षक महोदयंकर तथा सिद्धांत भक्ति चैनल माध्यम देखुथिबा समस्त दर्शक दर्शिका मानंकर माँ भणी मानंकर उभय संगीताचार्य मानंकर मंगल विधान करंतु बोलानंदे कबार हरि हरि बोल। सीतानाथ समारंभ आचार्य पर्यंता वंदे गुरु परम हे नारायण पंच प्राणर पराण हे नारायण मो पंच प्राणर पराण हे नारायण
प्राण प्राण ठाकुर लिखिले विष्णु आगमन निहम निशम्य सहसा कौपिन परिधेय चर्म करिण शंभपुर विष्णु रथ सकंपुर दये सर्प भूत तप कृति विस्कलित हिया नत मुख नगन हर पातु अकर्म कर्मदायक महाप्रभु त्र्यंबक नीलकंठ समस्तंकर देशवासी मानंकर तथा सिद्धार्थ भक्ति चैनल र समस्त कर्मकर्ता मानंकर विशेषत समीक्षक महोदयंकर मंगल विधान करंतु बोलानंदी कबार ये भज हरि पद कंजरे मानस भज हरि पद कंज भजिले हजिब जावत सुदिन जबे होई गंज गंज रे मानस भज हरि पद कंज भज हरि पद जगन्नाथ हे नीलाद्रि मंडन फर फर होई उड़े तुम पति तो पावन हाउ भक्त डाकू अच्छी प्रभु अनेक दूर हाउ लय लगाई प्रभु पंकज भज हरि पद कंजरे लिखिले कांची नगर सम्राट निकुंभ दैत्य श्रेष्ठ हे हे या दत्य कुलर से गरिष्ठ या दत्य कुलर से गरिष्ठ ये हेब विश्व सम्राट मन बही उचाट सम्मानीय अमर पंडित मंडली हेला कोन आ गया आज सिद्धार्थ भक्ति चैनल माध्यम रे लड़ी पाला आयोजन आ गया आमो संग रे लड़ई करबा पय छंती हां हां के से मोर ज्येष्ठ भ्राता हां श्री जुगत भवानी शंकर दास आ गया महोदय आ गया आज पालाटा केमिति हबो हां गया टिके देखिबा ना आ गया आ गया भिकारी आज्ञा सर कांची नगर सम्राट निकुंभ नाम श्रेष्ठ प्रथमे देखिबा राज्य राज्य तापर राजा केउ राज्य
ରାଜ୍ୟର ନାମ ହଉଛି କାଞ୍ଚି କାଞ୍ଚିନଗର ସୁନ୍ଦର ରାଜ୍ୟଟି ସୁନ୍ଦରିଆ ରାଜ୍ୟ ହେଇଥିବ ବଢିଆ ରାଜ୍ୟଟି ଯୋଉଠି ସମ୍ରାଟ ରୁହେ ନିକୁମ୍ଭ ରାକ୍ଷସ ସମ୍ରାଟ ରୁହେ ସେ ରାଜ୍ୟଟା କଣ ଯାଇଥାଏ ରାଜ୍ୟ କେମିତି ରାଜ୍ୟଟି ଗୋଟା ପଦାଣ କହିଲେ ବିଦ୍ରୁମ ପ୍ରହବାଳ ବିଦ୍ରୁମ ପ୍ରବାଳ ଖମ୍ବ ଇନ୍ଦ୍ର ନୀଳ ବିଭିନ୍ନ ପ୍ରକାର ମଣିମାନଙ୍କ ଦ୍ଵାରା ମୂଲ୍ୟବାନ ମଣିମାନଙ୍କ ଦ୍ଵାରା ସେ ରାଜ୍ୟଟିର ପ୍ରାସାଦ ଗୁଡିକ ଗୃହ ଗୁଡିକ ନିର୍ମାଣ କରାଯାଇଛି ସେ ରାଜ୍ୟକୁ ପଳାନ୍ତେ କାହିଁକି ଭାରି ଆରାମରେ ରହନ୍ତେ ମୁଁ ଗୋଟାକରେ କଣ ଭିକାରୀ ବାବୁ ଆଜ୍ଞା ବାବୁ ଏଇଟା ବଡ ସୁନ୍ଦର ରାଜ୍ୟ ଆଜ୍ଞା ସେ ରାଜ୍ୟର ରାଜା ହଉଛନ୍ତି ନିକୁମ୍ଭାସୁର ସୁପଥକୁ ଭୁଲି ଗଲା କୁପଥରେ ଚାଲିଲା ଯେ ସୁପଥକୁ ଭୁଲି କୁପଥ ମାର୍ଗରେ ଯାଏ ବହୁତ ଇନକମ୍ କରିବ ବଡ ଲୋକ ହବ ସେ ବେଶୀ ଦିନ ଯିବନି ଅଳ୍ପ ଦିନରେ ତାର ବିନାଶ ସୁନିଶ୍ଚିତ ହୁଏ ନିକୁମ୍ଭ ଦୈତ୍ୟ ବିଚାର କଲା ଆଜି ସ୍ୱର୍ଗପୁରକୁ ଯିବି ସ୍ୱର୍ଗପୁରକୁ ଯିବି ସ୍ୱର୍ଗପୁରରେ ଇନ୍ଦ୍ରଙ୍କର ସିଂହାସନକୁ ଅକ୍ତିଆର କରିବି ବିଚାର କରି ହସି ଉଠିଲ ନିକୁମ୍ଭାସୁର ସୈନ୍ୟମାନଙ୍କୁ ଧରି ପଣ୍ଡିତ ମଣ୍ଡଳୀ ଚାଲିଲା ସ୍ୱର୍ଗପୁରକୁ ସୈନ୍ୟମାନଙ୍କ ଦ୍ଵାରା ସ୍ୱର୍ଗକୁ ଆଜି ଅକ୍ତିଆର କଲା ଇନ୍ଦ୍ରଙ୍କୁ ସଂଗ୍ରାମରେ ପରାସ୍ତ କଲା ପରାସ୍ତ କରି କିଛି ଦିନ ପରେ ଫେରି ଆସୁଛି ରାଜ୍ୟକୁ ସେ ନିକୁମ୍ଭାସୁର ବାଟରେ ନଜର ପଡିଗଲା ସ୍ୱର୍ଗପୁର ଇନ୍ଦ୍ରଙ୍କ ରାଜପ୍ରାସାଦରୁ ଫେରି ଆସୁଥିବା ବେଳେ ଇନ୍ଦ୍ରଙ୍କର ନନ୍ଦନ ବନ ନିକଟରେ ଦେଖିଲା ଗୋଟିଏ ଅପରୂପ ରୂପ ଲାବଣ୍ୟ ସୁନ୍ଦରୀ ଦେଖିକି ରାକ୍ଷସ ରାଜ ନିକୁମ୍ଭାସୁର ବିଚାର କଲା ଗୋଟା ପଦ ଆସିବ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାଇଙ୍କ ସହିତ ଆଜି ଲଢେଇ ପାଲା କେମିତି ହଉଛି ଭାଇ କି ଭାଗ ଜ୍ୟେଷ୍ଠ ଭାଇ ମାନଙ୍କୁ କିଛି କହିବିନି କହିଲେ ରସିକ ବିଚାର କରେ ଭଲାରେ ଭଲା ଜେହୁ ନ
भोला रे भोला की देखिला राक्षस अत्यंत सुंदरी विचार करुची कला कि रंग रे होली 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 आसे काम कोला मली कि रंग रे होली होली आसे काम कोला मली कि रंग रे होली होली जोगी कोली जा तोरी बो जोगी कोली जा तोरी बो भोगी काए मोले मोले आ कि रंग रे होली यमा प्रतिहार देखुसी विचार कोला रे हे कि रंग रे चालुची विचार कोला या कुनिश्चित मु विवाह करबी पहुंचिला से दिन से सुरंगना निकट रे पहुंचिला देखिला हे सुंदरी हे सुंदरी कौन के सुंदरा सुनो मो देह भलो नै हे देह भलो अछि तम ना कोन मो ना तम कोन बोलियो सुतुरु मो ना होछि हारावती हारावती मते चिन्हिच तमकु डाक्टर चिन्हि बोली मु कोन छै मुहौ चिनी कुंभ हे हरावती मु तमक विवाह करबा पई विचार करछि आदि नै जीबी मो राज्य कांचे नगरकु नै बाबू मते बाहर मडौनी ये पंडित मंडली मंडित मौली डरिबे धीरे श्रवण जहा जहा न्याय मान दरबार होइबो निकुंभ दैत्य राज्य रे नई प्रवेश निज राज प्रसाद अभिमुखे होइला जाइबी से हारावती को नहीं पहुंचला से दिन राक्षस राज निकुंभ कहले हारावती मु तमक विवाह करबी हारावती मना कला कहला ना मु तम विवाह करबी मोर गोटा व्रत अछि से व्रत परिपूर्ण न पर्यंत मु विवाह करबी नहीं मु तम के बेले विवाह करबी नहीं कहला ठीक अछि केते वर्ष व्रत ना 12 वर्ष व्रत 12 वर्ष परे मु तमक विवाह करबी कहला ठीक अछि बापा रे राज्य रो सीमा रे राजप्रसाद तयार करला से राजप्रसाद भितरे हारावती किनी रखिला एणे प्रत्येक दिन हारावती मां दुर्गा कामाख्या को दर्शन करबा पई जाय एणे बापुरे पांडव माने जाय छमते वनवास करबा पई पांडव माने जाई छमते वनवास भाई की मोर गोटा प्रश्न कोन गंठी गंठी कौन गंठी कत वर्ष पांडव माने जाइले वनवास भाई मोर आसिले बाबू रे बुझाई यही गोटा कथे आसबे कह तमें केते वर्ष पांडव माने वनवास जाइले विशेष तेने पांडव मान अच्छा राम घाट निकट राम घाट निकट पांडव मान पितृश्राद्ध हम पितृश्राद्ध गंडा गोटा दरकार गंडा मांस पितृश्राद्ध तेने जीव गंडा आने किए चारि भाई पांडव मान उठिले कहले हे धर्मराज आमे जीवुंडावत करवा अर्जुन चलला पश्चिम दिग को अर्जुन वीरवर फाल्गुनी चलला चलला गुंडावत करला परे राजा पंडुंकर श्राद्ध करा जीव रे बास फुलर बासना बासी हेले आउ बासना बासी हेले आउ बासना बासी हेले आउ बासना भंगा चुड़ी को जोड़ी लगेले आग परी आउ दिसना बास फुलर बासना बासी हेले आउ बासना पंडित मंडली मोर हे देरीबे श्रवण आउ बास फुलर बासना आउ जहा जहा न्याय मान आदि हुए आलोचना ये बास फुलर बासना बासी हेले आउ बासना
ବାସ ଫୁଲର ବାସନା ନିକୁମ୍ଭାସୁର ବଦ୍ଧ ସମ୍ପର୍କରେ ଆମେ ଏତିକି ବୁଝିବା କାରଣ ଏ ହେଉଛି ମହାଭାରତର ବିଷୟବସ୍ତୁ ଆଉ ସଭାପର୍ବର ବିଷୟବସ୍ତୁ ପ୍ରସଙ୍ଗ ଆସୁଛନ୍ତି କାଞ୍ଚିନଗ୍ର ପ୍ରସଙ୍ଗରେ ଆଉ କାଞ୍ଚିରେ ନିକୁମ୍ଭାସୁରର ରାଜ୍ୟ ସ୍ୱର୍ଗଗମନ କରିଛି କାରଣ ଆପଣମାନେ ଜାଣନ୍ତି ଅସୁରମାନେ ପ୍ରାୟତଃ ଏତେ ତପସ୍ୟା କରି ବ୍ରହ୍ମାଙ୍କ ବରରେ ବଳିୟାନ ହୋଇଯାଆନ୍ତି ଆଉ ତାଙ୍କର ପ୍ରଥମ ଆକ୍ରମଣ ହେଉଛି ଦେବତାମାନଙ୍କୁ ସ୍ୱର୍ଗ ରାଜ୍ୟକୁ ସୁଧର୍ମା ସଭାକୁ ଆଉ ଇନ୍ଦ୍ରକୁ ପରାସ୍ତ କରି ଇନ୍ଦ୍ରଲୋକକୁ ଅଧିକାର କରିବା ଏହି ପ୍ରସଙ୍ଗରେ ନିକୁମ୍ଭାସୁର ଯାଇଛନ୍ତି ସ୍ୱର୍ଗକୁ ଅର୍ଥାତ୍ ଇନ୍ଦ୍ରପୁରକୁ ଇନ୍ଦ୍ରପୁରକୁ ଯାଇ ଫେରିଲା ବେଳେ ହାରାବତୀକୁ ସାଥିରେ ଅର୍ଥାତ୍ ଅପ୍ସରୀଟିଏ ସାଥିରେ ଧରି ଆସିଛନ୍ତି ରାଜ୍ୟରେ ରଖିଛନ୍ତି ଏ ପର୍ଯ୍ୟନ୍ତ କଥାବସ୍ତୁ ଗମନ କରିଛି ଆଗକୁ ଦେଖିବା ଅର୍ଜୁନ ଗଣ୍ଡାବଦ୍ଧ ଗଣ୍ଡା ଶ୍ରାଦ୍ଧ ପାଇଁ ଅର୍ଥାତ୍ ପଣ୍ଡୁଙ୍କର ଶ୍ରାଦ୍ଧ ପାଇଁ ଯାଇଛନ୍ତି ଗଣ୍ଡା ମାଂସ ଆଣିବା ପାଇଁ ଗଣ୍ଡାବଦ୍ଧ କରିବା ପାଇଁ କେଉଁଠି ପହଞ୍ଚିବେ ପହଞ୍ଚିକରି କ'ଣ କରିବେ ସେ ସମ୍ପର୍କରେ ଆମେ ଶ୍ରବଣ କରିବା ବଡ଼ ସୁନ୍ଦର ସ୍ୱରରେ ଗୀତରେ ଆପଣ ଉପସ୍ଥାପନ କରିଛନ୍ତି ଏ ବିଷୟବସ୍ତୁକୁ ଆପଣଙ୍କୁ ଧନ୍ୟବାଦ ଦେବି ଆହ୍ୱାନ କରିବି ମଞ୍ଚକୁ ଆଗମନ କରିବା ପାଇଁ ଭବାନୀ ଶଙ୍କର ଦାସ ମହୋଦୟଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ଭବାନୀ ବାବୁ ଆପଣ ଆସନ୍ତୁ ମଞ୍ଚକୁ ଏବଂ ଏ ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ ବ୍ୟାପକ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରତି ଅର୍ଥେ ଆନନ୍ଦେ ଗବାର ହରିହରି ବୋଲ ବିଶ୍ୱ ଜନନୀ ମା ଝଙ୍କଡ଼ ବାସିନୀ ଆଦ୍ୟା ଶକ୍ତି କବି କଣ୍ଠ ନିବାସିନୀ ଭଗବତୀ ସାରଳା ଦେବୀଙ୍କ ପ୍ରତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରିହରି ବୋଲ ମହାପ୍ରଭୁ ସତ୍ୟନାରାୟଣ ଦେବ ଦେଶର ବିଶ୍ୱର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସିଦ୍ଧାର୍ଥ ଚ୍ୟାନେଲର ଉନ୍ନତି ପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ଚ୍ୟାନେଲର ସମସ୍ତ ସହଯୋଗିତା ବୃନ୍ଦମାନଙ୍କର ଏବଂ ସମୀକ୍ଷକ ମହୋଦୟଙ୍କର ସର୍ବସ୍ୱିନୀ କାଳେ ମଙ୍ଗଳ ବିଧାନ କରି ଚଲାପଥ କୁସୁମିତ କରନ୍ତୁ ବୋଲ ସର୍ବେ ଏକବାର ହରିହରି ବୋଲ ସମ୍ପୂର୍ଣ୍ଣ ସାଗରେ ବୋଲରେ ମନ ସମସ୍ତ ଶିଷ୍ୟ ବୃନ୍ଦ ମୋର ଆସି ଦେଖିଗଲେଣି ବନ୍ଧୁ ବାନ୍ଧବ ଦେଖିଗଲେ ଆତ୍ମୀୟ ସୂଚନା ଦେଖିକରି ଡାକ୍ତରଖାନାରୁ ଫେରିଲେଣି କିନ୍ତୁ 18 ବର୍ଷ କାଳ ପବିତ୍ର ପଦବୀକୁ ପାଇ ମୁଁ ଓଡ଼ିଶା ଧାମରେ ବୁଲିଗଲି ଆପଣଙ୍କ ପଦ ସେବା କରି ଶେଷରେ ମୁଁ ନିରାଶ ହେଇଗଲି ଠାକୁର କିନ୍ତୁ ତୁମ ବଡ଼ ଦେଉଳର ବଡ଼ କବାଟ ବନ୍ଦ ହେଇଗଲା ଆଉ ଯୋଉ ପତିତ ଉଦ୍ଧାର ବାନ ଥିଲା ପତିତ ପାବନ ବାନା ସେଇଟା କ'ଣ ନୀଳ ଚକ୍ରରୁ ଛିଡ଼ି ପଳେଇଲା ଠାକୁରେ ଆସିବା ପାଇଁ କ'ଣ ଯାନବାହନ କିଛି ପାଇଲେନି ଚଢ଼ି ଆସିବାକୁ ଉଡ଼ିଲା ନନ୍ଦୀ ଘୋଷ ଗଡ଼ି ଗଲା ବଡ଼ ଦେଉଳେ ବଡ଼ କବାଟ
हरि तुम जस कीर्ति पुराणु सुनी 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 थरा धाम पोड़ी गला कि बड़ देउले बड़ को बाट पोड़ी गला कि सरल पद समस्ते बुझे कहीं सरल कवि हूँ लोकनाथ कर जटिल पद व्यवहार करेखा जिते शुणी सब सरिया पुअर तल पद रे कवि आसे लोकनाथ तुमे लोकनाथ बाबूरे हाय विराज विराज बी बोले पक्षी श्रेष्ठ गरुड़ तांगर स्वामी किए नारायण नारायण हां नहीं हां तांगर पुत्र किए कंदर्प तांगर शत्रु किए देवदेव महादेव महादेव हां ना नहीं हां पुओ हां महादेव मंगर चारि अक्षर विशिष्ट रे नाम कोन मृत्युंजय पूर्वार्ध तब नित्येषु हां पूर्वार्ध पूर्वार्ध दि भाग कर दियो आज्ञा प्रथम अक्षर दुईटी मृत्यु शेष अक्षर दुईटी जय पूर्वार्ध तब शत्रुणा हाय शत्रु मानंगर उपरे हाय पूर्व दुई अक्षर पतन हो से माने निष्क्रिय हे यंतु निश्चिर्ण हे यंतु निपात हे यंतु शत्रु के रहंतुनी नाय बाबू रे हाय परार्ध तब नित्येषु तुम मानंग पोरी परार्ध रु शेष दिपद जय दिनाक्षर गोटे पद जय आपण मानंकर शिरोरे मोर देशवासींकर शिरोरे विश्वर देशर तथा ये सिद्धार्थ भक्ति चैनल रो समस्त कर्मकर्ता महोदय मानंकर एवं मोर समीक्षक महोदयंकर समस्तंकर सर्वश्रीकाले मंगल विधान करंतु महाप्रभु मृत्युंजय एवं प्रभु सत्यनारायण जयलाभ करंतु बोला आनंदे गवा मोर सान भाई कला परिवेषण करी गले आरंभ कले सारला दशकृत महाभारत सभा पर्व ये सभा पर्व आरंभ कले सत सिद्धांतटा किछि मिलिलानी जेतिरा से कहिले सिद्धांतटा हला कोन पूरे ये कांची अधीश्वर निकुम्भ कर्बूर राजू दार सुकुमारी हे चंदन छुटाई सखींद गहने सुंदर कथा भाई मोर निकुंभ कर्बूर कांची अधीश्वर जो कांचीनगर से कांचीनगर बर्तमान हूँ कांचीपुरम जो कांचीपुर सालुओ शिशुपाल सालुओ नामक राजा थे झीओ पद्मावती को आम पुरुषोत्तम देव विवाह करिथिले ए होजी वर्तमान तथ्य पुराण पृष्ठा रे से राज्य डी केउठी केउठी ना राज्य डी होची मळयाचल पर्वत निकट रे एक मंदाकिनी गंगा धारा बही जाउची तारी तट देशोरे राज्य डी होची कांचीपुरम कांचीपुरम बा कांचीनगर
କାଞ୍ଚିନଗର କାଞ୍ଚିନଗରର ଅଧୀଶ୍ୱର ହଉଛି ନିକୁମ୍ଭ ରାକ୍ଷସ ସେ ନଗରଟିକୁ ଗଢିଥିଲା କିଏ ସେ ନା ବିଶ୍ୱକର୍ମା ବାପା ହଉଛନ୍ତି ଦୁଇ ଜଣ ଜଣେ ହଉଛନ୍ତି ବିଶ୍ୱକର୍ମା ବ୍ରହ୍ମା ଜଣେ ଆଉ ଜଣେ ବିଶ୍ୱକର୍ମା ହଉଛନ୍ତି ମୟଦତ୍ୟ ମୟଦାନବ ରାକ୍ଷସ ମାନଙ୍କର ଆଜ୍ଞା ପୁରକୁ ରଚନା କରନ୍ତି ଅତୀବ ସୁନ୍ଦର ମାର୍ଗରେ ରଚନା କରିଛନ୍ତି ଯାହା କିଛି ହଉ ଏଇଟା ହଉଛି ଆପଣମାନଙ୍କର ମହାଭାରତ କୃତ ସାରଦାସଙ୍କ ଲେଖା ସଭା ପର୍ବ ଏଇଠି କାଞ୍ଚି ଅଧୀଶ୍ୱର ପତ୍ନୀ ଆଶାରେ ସ୍ୱର୍ଗପୁରରୁ ଯେଉଁ ଝିଅଟିକୁ ଅପହୃତ କରି ଆଣିଥିଲା ସେ ରଖିଛି କୋଉଠି ନା ତା ଅନ୍ତପୁର ରଖିଛି କାଞ୍ଚିନଗର ରାଜସିଂହ ରାଜ ବାଟିକା ଭିତରେ ରାଣୀ ହଂସପୁର ରଖିଛି ବାବା ଯେତେବେଳେ ରାଣୀ ହଂସପୁରରେ ରଖିଦେଇଛି ଆଚ୍ଛା ଏପଟେ ଅନ୍ଧାରୀ ବିଜେ କରିବାକୁ ଯାଇଛନ୍ତି କିଏ ସେ ଆପଣଙ୍କର ନିକୁମ୍ଭ ରାକ୍ଷସ ପରିପାର୍ଶ୍ୱରେ ହେଲା କ'ଣ ହେଲା ପ୍ରତ୍ୟେକ ଝିଅ ବୋହୂମାନେ ବାହାରିଲେ କୋଉଠିକି ନା କାଞ୍ଚିନଗରର ଅଧିଷ୍ଠାତ୍ରୀ ଦେବୀ ଦେବୀ ସେ ରାକ୍ଷସ ସାଧିକା ଦେବୀ କାମାକ୍ଷା ଆପଣଙ୍କର କାମାକ୍ଷା ଉତ୍ତରାଞ୍ଚଳରେ ଅଛନ୍ତି ଏପଟେ ଦକ୍ଷିଣରେ ମଧ୍ୟ କାଞ୍ଚି ନଗରରେ ଅରୁଣାଞ୍ଚଳ ମଳୟାଞ୍ଚଳ ପର୍ବତର ପାଦଦେଶରେ କାମାକ୍ଷା ଅଛନ୍ତି ଏହା ମହାଭାରତ କୃତ ସାରଦାସଙ୍କ ମତ ସାରଦାସଙ୍କ ଲେଖା ଇଏ ମିଥ୍ୟା ନୁହେଁ ସଭା ପର୍ବତ ଅନୁମୋଦିତ କରନ୍ତୁ ଦେଖନ୍ତୁ ପାଇବେ ରାଜୁ ତାର ସୁକୁମାରୀ ଏ ଯୋଉ ରଖିତା ସ୍ତ୍ରୀ ଆମର ହାରାବତୀ ତାକୁ ଆଣି ରଖିଥିଲା ସେ କଣ କଲା ସଖୀମାନଙ୍କ ସହିତ ଏକ ରଥ ସଜେଇ ଦେବୀ ଦର୍ଶନ ଉପଲକ୍ଷେ ବାହାରିଲା ପୂଜା କରିବା ପାଇଁ ଦେବୀ ମନ୍ଦିରକୁ ବାହାରିଛି ଗୋଟାଏ ପଦ ମିହରଙ୍କ ଲେଖାରେ ମୋର ନଜର ପଡ଼ିଯାଏ କଣ କହିଲେ କହିଲେ ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳ ବାରରେ କାଞ୍ଚି ଅଧୀଶ୍ୱରୀଙ୍କର ଦେବୀ ପୂଜା ସମ୍ଭାର କାଞ୍ଚିନଗରର ଯେଉଁ ନାରୀମାନେ ଥିଲେ ଦେବୀ ପୂଜା କରିବା ପାଇଁ ସମ୍ଭାର ଧରି ବାହାରିଲେ ପୁଣି ତଳବଦର କହିଲେ କହିଲେ ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାନ ଆରତି ବାହାର କରିଲା ତାର ଅମିୟ କାନ କବି କହିଲେ ଭବନ ଘରମାନଙ୍କରୁ ବାହାରି ଯେଉଁ ଝିଅ ବୋହୂମାନେ ଚନ୍ଦନଗିରି ରଥ ଉପରେ ବିଜେ କଲେ କବିଙ୍କ ଲେଖାଧାରାରେ ଇଏ କ'ଣ ଛଅ ନମ୍ବର ଗୋଟେ ବାଣ କନ୍ଦର୍ପରାଜ ସୃଷ୍ଟି କଲେ କି ଅତୀବ ସୁନ୍ଦର ଦେଖାଯାଉଛନ୍ତି ବସନ ଭୂଷଣ ପିନ୍ଧିଣ ଯାହା ଥିଲା ଯାହାର ଦେବୀ ପୂଜା ପାଇଁ ପୁରୁଏ ନାରୀ ହେଲେ ବାହାର ଦେବୀ ପୂଜା ପାଇଁ ଯାଇଛନ୍ତି ଦେବୀ ପୂଜା ପାଇଁ ଯେତେବେଳେ ଯାଇଛନ୍ତି ପହଞ୍ଚନ୍ତି ମା କାମାକ୍ଷା ମନ୍ଦିରରେ ଭୋଗ ଦୀପାଳି ଥୋଇଦେଇଛନ୍ତି କାମାକ୍ଷାଙ୍କ ପାଦରେ ପୂଜା କରୁଛନ୍ତି କିଏ ସେ ଆପଣଙ୍କର ହାରାବତୀ ଏବଂ ତାଙ୍କର ସଖୀମାନେ ପୂଜା କରୁଛନ୍ତି ଗୋଟାଏ ପଦ ଶ୍ଳୋକ ଆଣିବା ହାରି ଡାକୁଛନ୍ତି କାମାକ୍ଷା ସେ ହେଲେ ମା ମହାକାଳୀ ଗୋଟାଏ ପଦ କ'ଣ କହିବା ଟଙ୍ଗ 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 ପ୍ରକାଟ ରାଟମାଟ ଘୋର ଘଣ୍ଟାଙ୍ଗ ରାଟନ୍ତି ସ୍ୱୟଂ ସ୍ୱୟଂଙ୍କର ହାତ କଟକଟିତ ସାଦନ୍ତ ସଂହାତ ଭୀମା ଲୋଳା ଗ୍ରଞ୍ଚ ଲହ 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 ହାରୋହି ଲୋଳା ଗବାଜ ଚରବନ୍ଦୀ ଚଣ୍ଡ ମଣ୍ଡଂ ଗିଳିତ ଗିଳି ଗିଳା ପା ତୁମାଂ ଦେବୀ କାଳୀ କାଳିକାଙ୍କର ପାଦଦେଶରେ ମୁଣ୍ଡିଆଟିଏ ମାରିଛନ୍ତି ମାରିବା ପରେ ମା ଭଗବତୀଙ୍କର ଏଠି ଥିଲା ଗୋଟେ ପଦ ଦେବାର ମୋର ପରମ ପୂଜ୍ୟ ପରମଗୁରୁ ଲୋକନାଥଙ୍କର ଗୋଟେ ପଦ ତଥାପି ଗୋଟିଏ ପଦ ମାଗିଦଉଛି ଟିକେ ଶୁଣିବି ଆଦ୍ୟରେ କା ପ୍ରାନ୍ତରେ କା ଦେବୀଙ୍କ ନା ଦେବୀଙ୍କ ନା ପ୍ରସ୍ତୁତ ହୁଅ ଜାଗ୍ରତ ମସ୍ତିଷ୍କ ହୁଅ ଦେବୀଙ୍କ ନାଁ କାମାକ୍ଷା ପ୍ରଥମ ଅକ୍ଷର ଆଉ ପଦରେ ଆସିବ ଆଦ୍ୟରେ କା ପ୍ରାନ୍ତରେ କା ଡାକୁଛନ୍ତି ଆଜି ହାରାବତୀ ତାଙ୍କର ସଖୀମାନେ କହିଲେ କାଳୀ କପାଳୀ ମାଳିକା କାଳୀ କପାଳୀ ମାଳିକା ମା କଳୁ ସଦଳୀ କାଶୀବାସୀ ପଟ ଯୋଶୀ କାଶୀବାସୀ ପଟ
ଚଳ ମୌଳି ବାରିକା କାଳି କପାଳି ମାରିକା ମୁଁ କଳୁଷ ଦଳି ପକା କାଳି କପାଳି ମାରିକା ଆଉ ଦେବୀ ଦର୍ଶନ ସାରି ପୂଜା ସଜାଳିଲେ ମୁଁ କଳୁଷ ଦଳି ସାଦରେ ଆଦରେ ଦେବୀ ପାଦେ ପୂଜା କଲେ ମୁଁ କଳୁଷ ଦଳି ଦେବୀ ପାଦେ ମୁଣ୍ଡିଆକୁ ସଖିଏ ମାରିଲେ କଳୁଷ ଦଳି ପାରାବତୀ ମାରିବା ସମୟ ମାଳ ତ ଖସିଲେ କଳୁଷ ଦଳି ଦେବୀ ବର ଦାନ ମାଳା ଥାଳିରେ ଧରିଲେ କଳୁଷ ଦଳି ଡାକିଦେଲେ ପାରାବତୀ ପୂଜା ବନ୍ଦାପନା ଥାଳିକି ଥୋଇ ପୂଜା କରି ମୁଣ୍ଡିଆ ମାରିବା ଫଳରେ ନାନାଜୀ ସ୍ତୋତ୍ର ମନ୍ତ୍ର ପାଠ କରିବା ଫଳରେ ଟିକିଏ ଭକ୍ତିପୂତ ଅନ୍ତରରେ ମାଆଙ୍କୁ ପୂଜା କରିଛନ୍ତି, ମାଆଙ୍କର ଗୋଳା ଦେଶରୁ ଗୋଟାଏ ମନ୍ଦାର ମାଳ ଛିଡ଼ି ପଡ଼ିଲା। ସେ ଥାଳି ଉପରେ ଆଣିକି ଥୋଇଲେ ହାରାବତୀ, ତାକୁ ଧରି ବାହାରକୁ ଆସିଲେ, କହିଲେ ସଖି ସଖି ଯା ହଉ ଏତେ ଦିନରେ ମା ଭଗବତୀ କାମାକ୍ଷା ଆମ ଦୁଃଖ ବୁଝିଛନ୍ତି, ଆମର ନିଶ୍ଚିତ ଅଭିଷ୍ଟ ଆଜି ସିଦ୍ଧି ହବ। ଆଉ ଗୋଟେ କାମ କରନି, ଦେଖୁଛ ଦେବୀ ପ୍ରାଙ୍ଗଣରେ ଯୋଉ ନାନାଦି ପ୍ରକାରର ବୃକ୍ଷଲତା ଗୁଡାକ ଅଛି, ଆଉ କେତେ ସୁନ୍ଦର ଦେଖାଯାଉଛି, ଗୋଟାଏ ପଦ କେମିତି ଦେଖାଯାଉଛି ସଖୀ ମାନଙ୍କ ଦ୍ଵାରା ହାରାବତୀ ଆଜ୍ଞା ଭାବୁଛନ୍ତି। ଲେଖକ କିଏ? ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା। ଆଉ ସ୍ୱରଟା ହଉଛି ଅନଙ୍ଗ ରାମାୟଣ ସ୍ୱର। କଣ କହିଲେ? ଦେଖ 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 ଏ ବନ ମାଧୁରୀରେ ଆରେ କନ ଦେଖ ସହକାର ପରେ ଏ ମାଧବୀ ଲତା ହୋଇଅଛି ବିଜଳୀ ତାରେ ସହକାର ପରେ ଏ ମାଧବୀ ଲତା ହୋଇଅଛି ବିଜଳୀ ତାରେ ଥିଲେ କାନ୍ତ ସଙ୍ଗେ ବିହରନ୍ତି ରଙ୍ଗେ ଥିଲେ କାନ୍ତ ସଙ୍ଗେ ବିହରନ୍ତି ରଙ୍ଗେ ମାନୁ ଛାଡ଼ି ଅନୁଚିତା ସବାସ ଏ ଧନ ସଖୀ ମାନଙ୍କ ସହିତ ବନଭୂମିଟାକୁ ପରିଦର୍ଶନ କରିଲେ ମାଧବୀ ମାଳତୀ ଫୁଟିଛି। କହିଲେ ସଖିଲ, ତମେ ଯେଉଁ ଏକା ଏକା ଆସିଛ ବିବାହ କରିଥାନ୍ତ, ତମ ସ୍ୱାମୀ ଯଦି ତମ ସହିତ ଥାନ୍ତେ, ହେ ବିଦଗ୍ଧ ସାମନ୍ତ ସଖୀମାନେ କହୁଛନ୍ତି ଏ ବନଭୂମି ବୁଲିବା ଦ୍ୱାରା ତୁମର ବହୁତ ବ୍ରୀଡ଼ା ମନରୁ ତୁଟି ଯାଇଥାନ୍ତା, ବ୍ୟଥା ତୁଟି ଯାଇଥାନ୍ତା, ମନ କେତେ ଆନନ୍ଦିତ ହେଇଥାନ୍ତା। ସଖୀମାନେ କହିଲେ ଯେତେବେଳେ ରାଜଜେମାଙ୍କୁ ଏ କଥା କହିଦେଇଛନ୍ତି, ଏ ହାରାବତୀଙ୍କୁ କହିଦେଇଛନ୍ତି, ହାରାବତୀ କହିଲେ ଛି ସଖୀ ଆଉ ରହିବାନି, ଆସ ପଳେଇ ଯିବା। କୁଆଡ଼େ ଯିବା? ଆମେ ଯେଉଁ ବାଟରେ ଆସିଛେ ରଥ ଆଉ ସେଇ ବାଟେ ନବାନି, ନେପଥର ଗାମିନି ହେଇକି ଯିବା, ଅନ୍ୟ ପଥରେ ଯିବା ପାଇଁ ହାରାବତୀ ସଖୀମାନଙ୍କ ସହିତ ବାହାରିଛନ୍ତି। ଯେତେବେଳେ ବାହାରିଛନ୍ତି ସେତେବେଳେ କ'ଣ ହେଇଛି? ସମସ୍ତେ ଚନ୍ଦନ ଆରୋହଣ କରିଛନ୍ତି, ଜଙ୍ଗଲ ପଥରେ ରଥ ଯାଉଛି। ଜଣେ କବି, ସେ ହେଲେ ନିରାକାରପୁର ରାମେଶ୍ୱର କବି, ନା ନାଇଁ ଖଜୁରିଆ ଖଜୁରିଆ ରାମେଶ୍ୱର, ସେ କିଏ? ଗୋକୁଳାନନ୍ଦ ପଟ୍ଟନାୟକ। ସେ ଗୋଟେ ବହୁତ ସୁନ୍ଦର କଲମ କଲେ, କ'ଣ କହିଲେ? କହିଲେ ଚଳ ଦଳ ତଳେ ଦନ୍ତା ଦଳ ବଳରେ, ଦନ୍ତା ଦଳ ବଳରେ, ଦନ୍ତା ଦଳ ବଳ ଡାଳ ଭାଙ୍ଗି ଦଳ କରନ୍ତି କବଳ। ଆଜ୍ଞା ଘଞ୍ଚ ଜଙ୍ଗଲ ହେଇଛି, ଦନ୍ତା ହାତୀ ଦନ୍ତା ବାରହା, ତା ଭିତରେ ଗତି କରି ଯାଉଛନ୍ତି, କଡ଼ମଡ଼ କରି ଡାଳ ପତ୍ର ଚୋବଉଛନ୍ତି, ତମାଳ ତମାଳ ମାଳ ହୋଇ ସାଜେରେ, ମାଳ ମାଳ ହୋଇ, ମାଳ ହୋଇ ସାଜେରେ, ତଥି ପରେ ଜାତି ଯୁତି କାବି ରାଜେ। ଏ ଧନ ତମାଳ ତମାଳ ମାଳ ହୋଇ ସାଜେ, କବି ସମ୍ରାଟ ଭଞ୍ଜଙ୍କୁ ଲକ୍ଷ୍ୟ କରି ମାଳ ଜମ କରୁ ଉଦ୍ଧାର କରି ଏ ପଦଟିକି ବୁଦ୍ଧି ଖଟେଇକି ଉଲ୍ଲେଖ କରିଛନ୍ତି, ତମାଳ ତମାଳ ମାଳ ହୋଇ ସାଜେ, ମାଳତୀ ବୃକ୍ଷର ଫୁଲ, ତମାଳ ଗଛର ଫୁଲ, ଶାଳ, ଏ ଯେଉଁ ଆପଣଙ୍କର
ବୃକ୍ଷ ଅଛି ଚୁତ ବୃକ୍ଷ ବା ଆମ୍ବ ଗଛ ଶାଳ ଗଛ ପିଆ ଶାଳ ଗଛ ୟାର ଧରି ମାଡ଼ିଛି ଅତୀବ ସୁନ୍ଦର ଦେଖାଯାଉଛି ସେଇ ଘଞ୍ଚ ଅରଣ୍ୟ ଭିତରେ ରଥଟି ଗତି କରି କରି ଅନିତ ଦୂର ଯିବା ଫଳରେ ହଠାତ୍ ଦେଖିଲେ ଡାକିଦେଲା ହାରାବତୀ କହିଲା ସଖୀ ହାରାବତୀ କହିଲା ସଖୀ ରଥ ରଖ ରଥ ରଖ ରଖିଲୁ ଦେଖିଲୁ ସଖୀ ଏ ଆମ ସମ୍ମୁଖରେ ଏ ରାସ୍ତା ଉପରେ ଜଣେ କେହି ଗାଢ ନିଦ୍ରାରେ ମଜିଲା ଭଳି ଜଣାପଡୁଛି ଶୋଇଛନ୍ତି ତ ସଖୀ ରଥଟା ରଖିଲୁ ଚାଲ ଚାଲ ତୁମେ ଯାଅ ସେ ବୀରପୁଙ୍ଗବ କିଏ ସେ ତୁମକୁ ଉଠା ଆମେ ରଥ ନେଇକି ଯିବା ସଖୀମାନେ ଗଲେ ସମସ୍ତେ ଆଜ୍ଞା ହଲେଇ ଚଲେଇ ଡାକିଲେ କେତେ ପ୍ରକାର ଗେଲେ ଡାକିଲେ ରାଜ ସଖୀଟି ତାଙ୍କର ଗାଢ ନିଦ୍ରା ମରିଛନ୍ତି ନିଦ୍ରା ନିଦ୍ରା ବିଭୁତ୍ୱା ହେଇଯାଇଛନ୍ତି ନିଦ୍ରା ଅବସାନ ହେଲାନି ଭାଙ୍ଗିଲାନି ନିଦ କହିଲେ ସଖୀ ଓଏ ଉଠୁନାହାନ୍ତି କଣ କରିବା ନା ସଖୀ ବଳପୂର୍ବକ କରି ତାଙ୍କୁ ଟେକିଆଣ ରଥ ଉପରକୁ ବଳପୂର୍ବକ ଟେକି ଆଣିଲା ଆଜ୍ଞା ରଥ ଉପରକୁ ଦେଖନ୍ତୁ ଜ୍ଞାନ ହରା ହେଇଛନ୍ତି ଅର୍ଜୁନ ଚେତା ଶୂନ୍ୟ ଶୋଇଛନ୍ତି ପଥକ୍ରାନ୍ତ ଅବସ୍ଥା ଆସିଥିଲେ କୁଆଡ଼େ କାହିଁକି ଆସିଥିଲେ ପୁଣି ସେ ଶୋଇଛନ୍ତି ଉଠୁନାହାନ୍ତି ଜବରଦସ୍ତ ଝିଅ ଗୁଡାକ ଟେକି ଆଣିଲେ ରଥ ଉପରେ ନାଇଁ ନାଇଁ ରଥକୁ ଆଜ୍ଞା ଚଳେଇ ନେଲେ ରଥ ଗଲା କୁଆଡ଼େ ସେଇ କାଞ୍ଚିନଗରର ରାଜଭବନ ଭିତରକୁ ରଥ ଚାଲିଲା ହାରାବତୀ ସଖୀମାନଙ୍କ ସହିତ ରଥରୁ ନେଇ ତା ନିଜ ଅନ୍ତପୁରରେ ପଲଙ୍ଗ ଉପରେ ଶୁଆଇ ଦେଲା ଯେତେବେଳେ ଶୁଆଇ ଦେଇଛନ୍ତି ଶୋଇଯାଇଛନ୍ତି ଝିଅ ଆପଣଙ୍କର ହାରାବତୀ କହିଲା କହିଲା ସଖୀ ତୁମେ ସବୁ ପଳେଇ ଯା ଯଦି କିଛି ଅସୁବିଧା ହୁଏ ଜାଗ୍ରତ ଅବସ୍ଥାରେ ଥିବ ମୁଁ ଡାକିଲା ମାତ୍ରେ ଆସିବ ଆଜ୍ଞା ସେଇ କଥା ହେଲା ଅପସରି ଗଲି ସମସ୍ତେ ଝିଅଟି ଜଗି ରହିଛି ଶୋଇଛନ୍ତି ଏପଟେ ଅର୍ଜୁନ ଏ ଯୋଉ ରାସ୍ତା କଡ଼ରୁ ଗୋଟେ ଆଣିଥିଲେ ସେ ହେଉଛନ୍ତି ଅର୍ଜୁନ ସେ ଶୋଇଛନ୍ତି ମୁଁ କଥାଟା ଫିଟେଇ ଦେଲି ସେ ତାଙ୍କ ପରିଚୟ ଦେବେ ସେତେବେଳେ ହଉ ଯାଉନ କାହିଁକି ନିଦ୍ରାରେ ମଜି ଯାଇଛନ୍ତି ଏ ଯୋଉ ହାରାବତୀ ଝିଅ ଜଗିକିରି ବସିଛି ଠିକ ଏତିକି ବେଳେ ପୁଅରେ ଭାଇ ମୋର ପ୍ରଶ୍ନ ଦେଇଥିଲା ପାଣ୍ଡବ ମାନେ କେତେ ବର୍ଷ ବନବାସ ଦ୍ୱାପର ଯୁଗରେ ରାଜଦଣ୍ଡ ଆଜ୍ଞା ହେଲା ବାର ବର୍ଷ ତାର ଯଦି ଅଧିକୃତି ହୁଏ ଆଉ ଗୋଟେ ବର୍ଷ ହୁଏ ତୃତୀୟରେ 14 ବର୍ଷ ବନବାସ ଅଧିକୃତ ହେଲେ ବର୍ଷେ 15 ବର୍ଷ ହେଲା ସତ୍ୟରେ ଅଧିକୃତ ହେଲେ ବର୍ଷେ ଆଜ୍ଞା ଏ କଳିଯୁଗରେ 12 ବର୍ଷ ଆଜ୍ଞା କାରାଦଣ୍ଡ ଭୋଗୁଛନ୍ତି ଜେଲଖାନାରେ 12 ବର୍ଷ ଜେଲ୍ ଆଜୀବନ ଜେଲ୍ ହେଉଛି 12 ବର୍ଷ ଆପଣ ଜାଣିଛନ୍ତି ସମସ୍ତେ ତ ବଡ କଥା ନୁହଁ ହଉ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର ବଡ ଦାଣ୍ଡେ ବଡ ଦିଅ କେଳେ ସୁନ୍ଦର ବଡ ବଡ ଆଖି ତାଙ୍କ କେଳେ ସୁନ୍ଦର ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତ୍ର ଚାଲେ ମନ ପଳାଇ ଯିବା ଶ୍ରୀକ୍ଷେତ୍ର ଆମର ଏହା ପୂର୍ବରୁ ବିଶେଷ କରି ଅରୁଣ ବିଗ୍ରହ ତାଙ୍କର ପାଲା ପରିବେଷଣ କରିଥିଲେ ଉଭୟ ଗାୟକ ସୁନ୍ଦର ଭାବରେ ଏଭଳି ଗୋଟେ ନୂଆ ବିଷୟବସ୍ତୁକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଉଭୟଙ୍କୁ ଧନ୍ୟବାଦ ଦେବି କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ଏ ବିଷୟବସ୍ତୁ ଏଠି ଶେଷ ହୋଇନାହିଁ ଆମେ ପୁଣି ଯିବା ଏଇ ଯିବା ଏଇ ଆସିବା ପୁଣି ଆଗଲା ଥାକରେ ଦ୍ୱିତୀୟ ଭାଗରେ ଆମେ ଶୁଣିବା ଏ ନିକୁମ୍ଭାସୁର ବଧ ସମ୍ପର୍କରେ ଜୟ ଜଗନ୍ନାଥ